ଓଡ଼ିଶା ପ୍ରସିଦ୍ଧ ମକର ସଂକ୍ରାନ୍ତିରେ ଯେଉଁ ଏଇ ଟି ବ୍ରିଜ୍ ପାଖରେ ବାଲି ସିଂହାସନ ସିଂହନାଥଙ୍କ ମନ୍ଦିର ଟି ବ୍ରିଜ୍ ଆପଣ ଦେଖୁଛନ୍ତି ପାର୍କିଂର ବ୍ୟବସ୍ଥା ସବୁ କରାହେଇଛି। ଦୂର ଦୂରାନ୍ତରୁ ପାଖାପାଖି ଲୋକମାନେ ଲକ୍ଷାଧିକ ଲୋକ ଏଠି ଆସିଛନ୍ତି। ଏଥର ତ ପାଖାପାଖି 2 ଲକ୍ଷ ଲୋକ ହୋଇଥିଲେ। ଗୋଟେ ଦଳା ଚକଟା ମଧ୍ୟ ହେଇଯାଇଥିଲା। ଟି ବ୍ରିଜ୍ର ବହୁତ ଗହଳି ଥିଲା। ଆମେ ଟି ବ୍ରିଜ୍ ଦେଇକି ଏଇ ଟି ବ୍ରିଜ୍ ତ ଜାଣିଛନ୍ତି ସେ ଗୋପୀନାଥପୁର ବୈଦେଶ୍ୱର ସିଧା ଜଏନ୍ କରୁଛି ଏବଂ ସେଇଠୁ ଗୋଟେ ଟି ଆକାର ଗୋଟେ ଛୋଟ ସଂକୀର୍ଣ୍ଣ ବ୍ରିଜ୍ ବାହାରିଛି ଯେଉଁଟା ସିଂହନାଥ ଭୂମିକୁ ଟଚ୍ କରୁଛି। ସିଂହନାଥକୁ ଯିବା ସିଧାସଳଖ ଆମେ ସେଇ ଟି ବ୍ରିଜ୍ରେ ଯିବା ପାଇଁ ବାହାରିଲୁ ଏବଂ କିଛି ବାଟ ଗଲା ପରେ ଦେଖିଲୁ ଯେ ଆଶାତୀତ ଭିଡ଼। ଆମେ ସେଠୁ ଫେରି ଆସିଛୁ କାରଣ ସେଠି ଯେଉଁ ପୋଲିସ ପ୍ରୋଟେକ୍ସନ୍ ଥିଲା ପାର୍ଟ କରି ସେମାନେ ଲୋକଙ୍କୁ ଛାଡ଼ୁଥିଲେ, କିଛି କିଛି ଅଳ୍ପ ଅଳ୍ପ କରି ଲୋକଙ୍କୁ ଛାଡ଼ୁଥିଲେ। ତ ସେଠି ଦେଖିଲୁ ଠିଆ ହେଇଗଲା ଆମକୁ ପାଖାପାଖି ସନ୍ଧ୍ୟା ହେଇଯିବ। ତେଣୁ ଆମେ ସେଠି ଆଉ ଏତେ ଦୂର ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ଏତେ ସମୟ ଅପେକ୍ଷା କଲୁ ଆମେ ପଳେଇ ଆସିକି ଆମେ ତଳେ ଗୋଟେ ରାସ୍ତା ଅଛି ଦେଖନ୍ତୁ। ଏ ତଳ ପଟ ରାସ୍ତାରେ ଗୋଟେ ଟେମ୍ପୋରାରୀ ରୋଡ଼ ଅଛି। କିଛି ଅଳ୍ପ ପାଣିରେ ହାଲକା ପାଣିରେ ଆପଣଙ୍କୁ ଯିବାକୁ ପଡ଼ିବ। ପାଦେ ଫୁଟିଏ ପାଣି ଏମିତି ଅଛି। ସେ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ଟି ବ୍ରିଜ୍ ତଳେ ମହାନଦୀ ବାଲିରେ ଯିବେ ସିଧା ମନ୍ଦିର ପାଖରେ ଯାଇକି ପହଞ୍ଚିବେ। କିନ୍ତୁ କିଛି ପାଣି ଦେଇକି ଯିବାକୁ ପଡ଼ିବ। ପାଣି ଟିକେ ଦେଇତେ ଚାଲିବେ। ୟାର ମଜା ଅଲଗା। ବହୁତ ଲୋକ ଯାଇପାରିବେ। ଏଠି ଗୋଟେ ଟେମ୍ପୋରାରୀ ରୋଡ଼ କରାହେଇଛି ଦେଖନ୍ତୁ। ବାଲି ବସ୍ତା ଦେଇକି ଗୋଟେ ଟେମ୍ପୋରାରୀ ରୋଡ଼ ସବୁ ବର୍ଷ କରାଯାଏ। ଟି ବ୍ରିଜ୍ ହେଲା ପରେ ଏଇଟା ବି କରାହେଇଛି। ଲୋକଙ୍କର ବହୁତ ଭିଡ଼ ଦେଖିକି ଏଇଟା କରାହେଇଛି। ମହାନଦୀ ପାଣିକୁ ଟେମ୍ପୋରାରୀ ଭାବରେ ବନ୍ଧେଇକି ୟା ଉପରେ ଗୋଟେ ସିଷ୍ଟମ୍ କରାହେଇଛି। ବାଲି ବସ୍ତା ଦେଇକି ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ସ୍ଥାନୀୟ ଲୋକମାନଙ୍କର ସହାୟତାରେ କରାହେଇଛି। ଏ ବ୍ରିଜ୍ରେ ଏଇଟା ଗୋଟେ ଟେମ୍ପୋରାରୀ ବ୍ରିଜ୍। ଏଠି ଦେଖନ୍ତୁ ମହାନଦୀରେ କେତେ ସ୍ୱଚ୍ଛ ପାଣି, ନିର୍ମଳ ପାଣି। ଆଉ ଏଇଟା ଟି ବ୍ରିଜ୍ ତ ଆପଣ ଦେଖୁଛନ୍ତି। ଏ ବ୍ରିଜ୍ରେ ବହୁତ ଲୋକ ତଳେ ପଳେଇ ଆସିଲେ। ବ୍ରିଜ୍ରେ ଯେହେତୁ ଗୋଟେ ବଡ଼ ଦଳା ଚକଟା ହେଇଗଲା ଲୋକମାନେ ତଳ ପଟେ ଆସିଲେ ଗହଳି ଦୃଷ୍ଟିରୁ। ଦେଖନ୍ତୁ ଏଇଟା ବର୍ତ୍ତମାନ ଆମେ ସେଇ ଯାତ୍ରା ପଡ଼ିଆକୁ ପଳେଇ ଆସିଲୁଣି। ଯାତ୍ରା ପଡ଼ିଆ ଆଉ ଏ ଯାତ୍ରା ପଡ଼ିଆରେ ତ ଦେଖୁନି କେତେ ଗହଳି। ବର୍ତ୍ତମାନ ସେ ଦୂର ଦୂରାନ୍ତରୁ ଲୋକମାନେ ସବୁ ଆସୁଛନ୍ତି, ରେଷ୍ଟ ନେଇଛନ୍ତି। ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି। ଏଇଟା ଟି ବ୍ରିଜ୍ ତ ଆପଣ ଦେଖୁଛନ୍ତି। ଆସନ୍ତୁ ଆପଣ ମଜା ନେବେ। ଏଠି ନିଶ୍ଚିତ ଭାବରେ ବହୁତ ସୁନ୍ଦର ଲାଗିବ। ଏଇ ଯାତ୍ରା ସମୟ ତ ବହୁତ ବଢ଼ିଆ ଲାଗେ। ଅଲଗା ସମୟରେ ଟିକେ ଆସିଲେ ବେଟର୍ ହେବ। ଟିକେ ଭଲ ମଜା ମସ୍ତି କରିପାରିବେ। କିନ୍ତୁ ଏଠି ଗହଳି ସମୟରେ ଦେଖନ୍ତୁ ଛୋଟ ଛୋଟ କୁନି କୁନି ପିଲାମାନେ ରାଉଣ୍ଡ ଚକ୍ର ଦୋଳିରେ ବସିଛନ୍ତି, ଖେଳୁଛନ୍ତି। ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ। ग्लास कटे ଆପଣମାନେ ବାଲିରେ ପ୍ରାୟ 1 କିଲୋମିଟର ଆସିଲା ପରେ ସିଂହନାଥ ମନ୍ଦିର ପଡ଼ିବ। ମନ୍ଦିର ପାଖରେ ଏଇ ସେ ପାହାଡ଼ଟା ସିଂହନାଥ ପାହାଡ଼, ତାକୁ ଚଢ଼ିବା ପାଇଁ ପଡ଼ିବ ମଜା ନେବା ପାଇଁ। ଏଇ ଦେଖନ୍ତୁ ଦୃଶ୍ୟ। ଆମେ ବି ସେ ପାହାଡ଼ରେ ଚଢ଼ିବାର ସେ ସୁଯୋଗ ହାତଛଡ଼ା କରିନୁ, ଚଢ଼ିଛୁ। ବହୁତ ସତର୍କତାର ସହିତ ଚଢ଼ିବାକୁ ପଡ଼ିବ, ନହେଲେ ଖସିଗଲେ ଦେଖନ୍ତୁ କେତେ ଦୂର ତଳକୁ ଗଲେ ତ ଆପଣଙ୍କ ଅବସ୍ଥା କ'ଣ ହେବ ଆପଣ ବୁଝିପାରୁଥିବେ। ଆମେ ବହୁତ ଚପଲ ପିନ୍ଧିକି ଯାଇଥିଲୁ, ତେଣୁ ଆମକୁ ବେଶୀ ଟିକେ ପ୍ରିକସନ୍ ନେବାକୁ ପଡ଼ିଥିଲା, ସତର୍କତାର ସହିତ ଯିବାକୁ ପଡ଼ିଥିଲା। ବହୁତ କାଇଦାର ସହିତ ଆସିବାକୁ ପଡ଼ିବ। ଆଉ ଏଇ ପାହାଡ଼ ଉପରୁ ତଳର ଦୃଶ୍ୟଟା
ବହୁତ ମନୋରମ ଆକର୍ଷଣୀୟ। ଏ ଭିଉ ଦେଖନ୍ତୁ କେତେ ଦୂର, କେତେ ଉଚ୍ଚା ପାହାଡ଼। ଏ ଟି ବ୍ରିଜ୍ ଦେଖନ୍ତୁ, ଟି ବ୍ରିଜ୍ରେ ଗୁରୁ ଭାଇ ବସନ୍ତି ସେଦିନ ଗୋଟେ ଦଳା ଚକଟା ହେଇଯାଇଥିଲା, ବହୁତ ଗହଳି ହେଇଥିଲା, ଆଶାତୀତ ଭିଡ଼ ହୋଇଯାଇଥିଲା। ପ୍ରଶାସନ ଟିକେ ଦୂରଦୃଷ୍ଟ ଅଭାବ ରହିଗଲା, ତେଣୁ ଦୁର୍ଘଟଣା ଘଟିଲା, ଜଣେ ଲୋକ ପ୍ରାଣ ହରାଇଲେ। ଆପଣ ଏଠି ଆସୁଛନ୍ତି ମାନେ ପାହାଡ଼ ଚଢ଼ିବାର ମଜାଟା ଆପଣ ହାତ ଛଡ଼ା କରିବେନି। ସୁବିଧା ଅଛି, ପାହାଡ଼ ଚଢ଼ିକି ଯିବେ, ଆଉ କିଛି କିଛି ଅଲଗା ରାସ୍ତା ମଧ୍ୟ ଅଛି। ସତର୍କତାର ସହ ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ସେଲ୍ଫି ତ ବନତା ହେ, ଦେଖନ୍ତୁ ସମସ୍ତେ ସବୁ ପିଲା ସେଲ୍ଫି ଫଟୋ ଉଠାଉଛନ୍ତି। ଦୃଶ୍ୟ ଦେଖନ୍ତୁ କେତେ ଦୂର, ଟି ବ୍ରିଜ୍ର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ବହୁତ ଗହଳି। ଆଉ ଏଇଟା ମକର ସଂକ୍ରାନ୍ତିରେ ହେଇଥାଏ। ଗୋଟେ ଟେମ୍ପୋରାରୀ ରାସ୍ତା ମଧ୍ୟ ତଳେ ତିଆରି କରାଯାଇଥାଏ। ଦେଖନ୍ତୁ କେତେ ଉଚ୍ଚା, ଆମେ ବି ପାହାଡ଼ ଉପରକୁ ଯାଇଥିଲୁ, ଏନ୍ଜୟ କରିଛୁ। ପାହାଡ଼ ଚଢ଼ାଠୁ ଆରମ୍ଭ କରିକି ଦେଖନ୍ତୁ ତଳ ଦୃଶ୍ୟ, ଏପଟେ ଉପର ଦୃଶ୍ୟ। ଆଉ ଆପଣ ଆସନ୍ତୁ, ମଜା ନିଅନ୍ତୁ ଏଠି ଆସିକି। ମହାନଦୀ ଉପରେ ଅଛି, ହେଲାଣି। ଚାଲନ୍ତୁ ଏବେ ଯିବା ଟିକେ ମନ୍ଦିର। ଦେଖନ୍ତୁ ଇଏ ହେଉଛି ସେଇ ପୁରୁଣା ଐତିହ୍ୟ ମନ୍ଦିର, ବହୁତ ଦିନର ମନ୍ଦିର। ଆକ୍ଚୁଆଲି ଡେଟ୍ ମୁଁ କହିପାରୁନି, କିନ୍ତୁ ବହୁତ ପୁରୁଣା, ମହାନଦୀ ଭିତରେ ଅଛି। ପାଣି ଆସିଲେ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିଯାଏ, ଆଉ ପୁଣି ତାକୁ ପରିଷ୍କାର ପରିଚ୍ଛନ୍ନ କରାଯାଏ। ଏବେ ଓଡ଼ିଶା ସରକାରଙ୍କର ପଦକ୍ଷେପ ସ୍ୱରୂପ ଏଠି ଭଲ ପାର୍କ ଗୋଟେ କରାହେଉଛି। ଆପଣମାନଙ୍କୁ ସବୁ ତ ଏଇ ଗହଳି ସମୟରେ ମୁଁ ବୁଲେଇ ପାରୁନି, କେବେ ଅଲଗା ସମୟରେ ବୁଲେଇବା। ଟି ବ୍ରିଜ୍ର କନେକ୍ସନ୍ଟା ଏଇଠିକି ହିଁ ଡାଇରେକ୍ଟ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଦେବାର ପ୍ରୟାସ ଜାରି ରଖିବି, ଚେଷ୍ଟା କରୁଛି ଆପଣମାନଙ୍କୁ ଦେବା ପାଇଁ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ମୁଁ ଏଥିରେ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିନି, ଯାତ୍ରା ସମୟରେ ବହୁତ ଗହଳି ଥିଲା ସେଥିପାଇଁ ପ୍ରୋଭାଇଡ଼ କରିନି। ଅଲଗା କେତେବେଳେ ପର୍ଟିକୁଲାର ଏ ଜାଗାକୁ ଯାଇକି ଆପଣମାନଙ୍କୁ ସବିଶେଷ ବିବରଣୀ ମୁଁ ଦେବି, ଭଲ ଭିୟୁ ବା ଏହା ବିଷୟରେ ଟିକେ ବିଶେଷ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି।